ଅକାଳେ ନାହିଁ ସକାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ ଇଏ ହଠାତ୍ ଆଜି କ'ଣ କଲ୍ କରିଛି ନା ଆଗେ କଲ୍ଟାକୁ ଉଠାଏ ତାପରେ ଦେଖିବା କ'ଣ ହେଉଛି। ହ୍ୟାଲୋ। ହଁ ସାଙ୍ଗ। ହଁ ସାଙ୍ଗ କହ। ଆରେ ଗୋଟେ କଥା ଥିଲା ରେ। କ'ଣ ହେଇଛି ରେ? କ'ଣ ନାଇଁ ଗୋଟେ 270 300 ଟଙ୍କା ଗୋଟେ ସେଣ୍ଡ କରିବୁ କି? ଆରେ ପେମେଣ୍ଟ ଆସିବାକୁ 8 ଦିନ ଅଛି, ଗ୍ୟାସ୍ ସରିଗଲା, ଗ୍ୟାସ୍ ଭରିବି ଯେ। ହଁ ଗ୍ୟାସ୍ ଭରିବି ଯେ ପଇସା ଟିକେ ଦରକାର। 300 ଟଙ୍କା? ଆରେ ସାଙ୍ଗ ତମେ ମାନେ ସିନା ବାହାରେ ଅଛ, ତମେ ମାନେ ସିନା ମତେ ଖର୍ଚ୍ଚ ଦବା କଥା। ଆରେ ମୁଁ ଗାଁରେ ବସୁ, ତମେ ମାନେ କ'ଣ ମତେ ମାଗୁଛ? ହଁ ମିଳିବ କି? ସରିରେ ସାଙ୍ଗ ନାହିଁ ମୋ ପାଖରେ ଏତେ ଟଙ୍କା। କହିଲୁ ସାଙ୍ଗ କିଏ ଗୋଟେ କ'ଣ କଲ୍ କଲାଣି? ଆରେ ମୋ ଗାର୍ଲଫ୍ରେଣ୍ଡ କଲ୍ କଲାଣି। ଆରେ ହଁ ଭାଉଜ କଲ୍ କଲାଣି। ଆରେ ନା ତୁ ରହ, କନଫରେନ୍ସ କରିଦଉଛି, କଥା ହବା ଆଉ। କନଫରେନ୍ସ ରଖିବୁ ଭାଉଜ? ଲକ୍ଷ୍ମୀ। ହ୍ୟାଲୋ। हेलो।